ଏତିକି କହିବି ଯେ ଯେ ମୁଁ ଭୁଲ କରିଥିଲି, ସେଥିପାଇଁ ଭୁଲର ସମାଧାନର ବାଟ ଏଇଆ ହେଲା। ତେଣୁ ପ୍ରଥମେ ମୁଁ ଭୁଲ ପାଇଁ ମୋତେ କ୍ଷମା କରିଦେବେ ଏବଂ ଚେଷ୍ଟା କରିବି ଗୋଟେ ବର୍ଷ ପରେ ଯେଉଁ ଫେରିବାର ପ୍ରତିଶ୍ରୁତି ଦେଇ ନିହାତି ଭଲ ଭାବରେ ଏବଂ ସ୍ୱଚ୍ଛ ଭାବରେ ଶୃଙ୍ଖଳିତ ହେଇକି ଫେରିବି। ଟେନସନ୍ ଅଛି, କିନ୍ତୁ ଟେନସନ୍ ସମ୍ପୂର୍ଣ୍ଣ ଫ୍ରି ନହେଲେ ଆଜ୍ଞା ଦର୍ଶକଙ୍କ ଭଲ ପାଇବା ଯଦି ସାଙ୍ଗରେ ଥିବ ନିହାତି ଦେଖିବେ ଦେଖିବେ। ନାଇଁ, ନିଜେ ପାଟି କରିବାର କୌଣସି ଆବଶ୍ୟକତା ନାହିଁ। ସମୟ ଯେଉଁ ରାସ୍ତାରେ ନେଇକି ଯିବ ସେଇ ରାସ୍ତାରେ ହିଁ ଯିବ। ସେଇ ଟଙ୍କା ଅଗ୍ରିମ ଭାବରେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ଯେହେତୁ କାମ କରିନି, ସେ ଟଙ୍କାର ତାଙ୍କୁ ଫେରେଇ ଦେବାର କଥା ଥିଲା। ଯଦି ତାଙ୍କ ଅନୁଷ୍ଠାନରେ କାମ କରିଥାନ୍ତି, ତାପରେ ସେଇଟା କଷ୍ଟ ଅର୍ଜିତ ଧନ ହେଇଥାନ୍ତା। ସେଇଟା ଅଗ୍ରିମ ଟଙ୍କା ଫେରିଯିବାର ଥିଲା ଏବଂ ଫେରିଗଲା, ଭଲ। କିଛି ନାହିଁ, ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଯେମିତି ଥିଲା ସେମିତି ଥାଉ। ପିୟୁଷ ତ୍ରିପାଠୀ ତ ଯାତ୍ରାରୁ ବର୍ଷେ ବିରତି ନେଲେ, ଏବେ ତ ଆଉ ଟିକେଟ୍ ଦର ବଢ଼ିବନି, କମିଟି ଦର ତ ବଢ଼ିବନି। ଦେଖିବା ବର୍ଷେ କମିଟି ମଧ୍ୟ। ବାପା ଭଲ ଅଛନ୍ତି, ବାସ୍ ଟିକେ ଡିପ୍ରେସନରେ ଥିଲେ, ଡିପ୍ରେସନରୁ ବାହାରିକି ଖୁସିରେ ଅଛନ୍ତି। ନିହାତି ନିହାତି, ବାପା ଥିଲା ପୁଅ କେବେ ବି ସଭାରେ ହାରେ। ସମସ୍ତେ ଆପଣ ବି ଆପଣଙ୍କ ବାପାଙ୍କ ପାଇଁ। ହାଇଦର ହେଉଛି ଗୋଟେ ଚରିତ୍ର ନାଟକ। କଷ୍ଟ ତ ନିହାତି ଅଛି, ତଥାପି ଆମକୁ ସବୁ କଥାକୁ ଗ୍ରହଣ କରି ନେବାକୁ ପଡ଼ିବ, କାହିଁକିନା ବଡ଼ମାନଙ୍କ ନିଷ୍ପତ୍ତି। ବର୍ତ୍ତମାନ ପାଇଁ ଦୋଷୀ ଆଉ କିଛି ନୁହଁ। ଏ ସମୟ ଚାଲିଯିବ। ଆମେ ଗୋଟିଏ କଥା ଜାଣିଛୁ ଯେ ଏ ସମୟ ଚାଲିଯିବ। ଏ ସମୟ ଯଦି ଖରାପ ସମୟ ଚାଲିଛି, ଇଏ ପୁଣି ସମୟ ଚାଲିଯିବ, ଭଲ ସମୟ ଆସିବ। ଯଦି ଏଇଟା ହେଉଛି ଭଲ ସମୟ, ଏ ସମୟ ଚାଲିଯିବ, ଆହୁରି ଖରାପ ସମୟ ଆସିବ। କିନ୍ତୁ ଏତିକି ସତ୍ୟ ଯେ ଏ ସମୟ ଚାଲିଯିବ। ନିଦ ଆସିବ, କିନ୍ତୁ ଟିକେ କଷ୍ଟ ହେବ। ଆଉ ବିବାଦରେ ରହିଲେ କେତେ କଷ୍ଟ ଭାଇ ଆପଣ ଜାଣିଛନ୍ତି। ଫ୍ୟାମିଲି ମେମ୍ବର, ମୋ ସାଙ୍ଗମାନେ, ମୋର ଶୁଭେଚ୍ଛୁ ଶୁଭଚିନ୍ତକ ସମସ୍ତେ ବହୁତ ସପୋର୍ଟ କରିଥିଲେ। ନିହାତି ଯିଏ ହାତ ଧରିଛନ୍ତି ସେ ଆଉ ସପୋର୍ଟ କରିବେନି? ଆଜ୍ଞା ସାର୍ କଥା ହେଇଛନ୍ତି ମୋ ସାଙ୍ଗରେ ଆଜ୍ଞା। ମାନେ ଏଇ ଯେଉଁ କଥା ହେଲା ଯେ ମୁଁ ଘରେ ରହିବି, ତା ଆଗରୁ କଥା ହେଇଛନ୍ତି ମୋ ସାଙ୍ଗରେ ସିନେମା ପାଇଁ, ଏବଂ ସାର୍ଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ଏବଂ ତାପରେ ଦେଖିବାକୁ ପାଇଲି ଯେ ସାର୍ କହିଛନ୍ତି ସିନେମା କରିବା ବୋଲି, ଏବଂ କାଲି ସକାଳେ ବି ସାର୍ଙ୍କ ସାଙ୍ଗରେ ଦେଖା ଅଛି, କଥାବାର୍ତ୍ତା ଅଛି। ଜାଣିନି, ସେତିକି ଯୋଗ୍ୟତା ମୋର ଅଛି ବୋଲି ତ ଭାବିନି। ଦେଖିବା କ'ଣ, ଯାହା ମିଳିଲେ ବି ଯାତ୍ରାକୁ ଆସେ ନା। ମଞ୍ଚର ଲୋଭ, ଗୋଟେ ମଣିଷର ଲୋଭ ଥାଏ। ମୋର ମଞ୍ଚ ପ୍ରତି ଲୋଭ ଅଛି, ନାହିଁ ବୋଲି କହିବିନି। ମୁଁ ସେଥିପାଇଁ ନିଜକୁ ଯୋଗ୍ୟ ବୋଲି କେବେ ଭାବିନି, କାହିଁକି ନା ବହୁତ ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେ ଦୌଡ଼ରେ ମୁଁ ନିଜକୁ ସାମିଲ କରିପାରିବି ଏବଂ ଦୌଡ଼ରେ ଜିତିପାରିବି ବୋଲି ମୁଁ କେବେ ଭାବିନି। ଚେଷ୍ଟା ତ କରିବି, ଯାହା କରିବି ଭଲ କରିବା।